କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବିନା ଭକ୍ତ ଏବଂ କମ୍ ସଂଖ୍ୟକ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ବାହାରି ପଡ଼ିଛନ୍ତି। ଗତକାଲି ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିଥିଲେ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ଫାଟି ପଡ଼ୁଥିଲା ଶ୍ରୀଗୁଣ୍ଡିଚା ମନ୍ଦିର। ସୁସଜ୍ଜିତ ଆଡ଼ପ ମଣ୍ଡପ ଝଲସି ଉଠୁଥିଲା ଆଲୋକମାଳାରେ। ଆଜି ସକାଳ 5:57ରେ ଦ୍ୱାରପିଠା ହୋଇଥିବା ବେଳେ 7:00ରେ ମଙ୍ଗଳ ଆଳତୀ ଏବଂ 8:05ରେ ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ପରେ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା ଏବଂ ସକାଳ ଧୂପରେ ଆଜି ପ୍ରଥମ ଆଡ଼ପ ଅଭଡ଼ା ବାହାରିଥିଲା। ଅନ୍ୟପଟେ ଆଡ଼ପ ଅଭଡ଼ା ପାଇବା ଲାଗି ଭକ୍ତମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗର ଆଲୋଚନା ପରେ ସାଧାରଣ ଭକ୍ତଙ୍କ ଲାଗି ପୁରୀ ବସ୍ଷ୍ଟାଣ୍ଡ ନିକଟରେ ଅଭଡ଼ା ବିକ୍ରୟ ଲାଗି ବ୍ୟବସ୍ଥା କରାଯାଇଥିବା ବେଳେ ଟୋକନ ମାଧ୍ୟମରେ ଅଭଡ଼ା କ୍ରୟ କରିପାରିବେ, କିନ୍ତୁ ସେହିଠାରେ ଅଭଡ଼ା ସେବନ କରିବା ବାରଣ କରାଯାଇଛି। ଭକ୍ତମାନେ ପ୍ରଥମ ଆଡ଼ପ ଅଭଡ଼ା ଖାଇ ଖୁସି ବ୍ୟକ୍ତ କରିଛନ୍ତି। ଆଜି ପ୍ରଥମ ଦିନ ଆଡ଼ପ ଦିନ ସମସ୍ତଙ୍କୁ ଗୋଟେ ଅଭାବ ଦରକାର, ଟିକେ ସେବା କରିବା ଦରକାର। ପ୍ରଥମ ସହଜରେ ଆଜି ଗୁରୁବାର ପଡ଼ିଛି, ତେଣୁ ସମସ୍ତଙ୍କୁ ଅଭାବ ଦରକାର ଆଜି। ତେଣୁ ସେଇ ମହାପ୍ରସାଦ ଆଜି ସେତିକି ଲୋକ ତ ନାହାନ୍ତି ଆଜି ନା, ସେ ମହାପ୍ରସ ଦ୍ୱାରଫଟ ହେଇଛି ଅଛି ନାହିଁ, ସମସ୍ତେ ଆରମ୍ଭ ଯାଉଛି ଗିଳି ପାଇକି ଯାଉଛନ୍ତି। ଆମର ସବୁ ବ୍ୟବସ୍ଥା ହେଇଛି, ଲୋକମାନେ ନେଇ ବଡ଼ସଙ୍କ ପାଇଁ ଗୋଟେ କାଉଣ୍ଟର ଖୋଲା ହେଉଛି, ସେ କାଉଣ୍ଟର ମହାପ୍ରସାଦ ବିକା ହେବ, ସେଇଠି ଲୋକମାନେ ସମସ୍ତେ ପାଇବେ ବୋଲି ସୁବିଧା ହେଇଛି, ସେଇଠି ଆଉ କିଛି ଅସୁବିଧା ନାହିଁ। ମାନେ ଶୁଣନ୍ତୁ, ଆଜି ହେଉଛି ପ୍ରଥମ ଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ, ଏବଂ ଖୁବ୍ ଶୀଘ୍ର ଆଜି ମହାପ୍ରଭୁଙ୍କ ନୀତିକାନ୍ତି ସରିଛି ଏବଂ ସକାଳ ଧୂପ ସରି ସାରିଲାଣି। ଭୋଗ ମଣ୍ଡପ ଏବେ ଉଠିବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି ହେବ, କାହିଁକିନା ପରଦିନ ମା ଲକ୍ଷ୍ମୀ ବିଜେ କରିବେ। ତେଣୁକରି ମହାପ୍ରଭୁ କାଲି ମଧ୍ୟାହ୍ନ ଧୂପ ପରେ ବନକ ଲାଗି ହେବ ଏବଂ ବନକ ଲାଗି ଏକ ଗୁପ୍ତ କାମ 5 ଘଣ୍ଟା ଧରି କାର୍ଯ୍ୟ ଚାଲିବ। ତେଣୁକରି ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମସ୍ତ ନୀତିକାନ୍ତି ଚାଲିଛି ଏବଂ ମହାପ୍ରଭୁଙ୍କର କାଲି ମଧ୍ୟାହ୍ନ ଧୂପ ସରିଲେ ବନକ ଲାଗି ସରି ସାରିଲା ପରେ ଆଉ ଯାହା ଅନ୍ୟାନ୍ୟ ନୀତି ଚାଲିବ। ଶୁଣନ୍ତୁ, ଆଡ଼ପ ମଣ୍ଡପର ଗୋଟେ ବିଶ୍ୱସ୍ତ ହେଉଛି ଯେ ସହସ୍ରବାର ମନ୍ଦିରରେ ଜଗନ୍ନାଥ ମନ୍ଦିର ଦର୍ଶନରେ ଯାହା ମୂଲ୍ୟ ନଥାଏ, ଏଠି ଗୋଟେ ଦିନରେ ସେ ମୂଲ୍ୟ ଥାଏ। ଆଉ ଦ୍ୱିତୀୟ ଜିନିଷଟି ହେଉଛି, ଏଠି ଯେଉଁମାନେ ଦର୍ଶନାର୍ଥୀ ଆସିଥାନ୍ତି ସେମାନେ ମହାପ୍ରଭୁଙ୍କର ମହାପ୍ରସାଦକୁ ଆଣିକରି ଏବଂ ବ୍ରାହ୍ମଣଙ୍କୁ ଅର୍ପଣ କରିଥାନ୍ତି ତାଙ୍କର ପିତୃପୁରୁଷ ଉଦ୍ଧାର ପାଇଁ। ଏଇ ଯେଉଁ କାମଟି ଏଥର ବନ୍ଦ ହୋଇଯାଇଛି, କାହିଁକିନା ଦର୍ଶନ ବନ୍ଦ ହୋଇଛି, ତେଣୁକରି ମୁଖ୍ୟ ପ୍ରଶାସକ ତାକୁ କେମିତି ଭକ୍ତମାନେ ଟିକିଏ ମହାପ୍ରସାଦ ପାଇବେ ସେ ବିଷୟରେ ସୁହାର ମହାସ୍ୱର ନିଜ ସାଙ୍ଗରେ ଆଲୋଚନା କରିକିରି ସେ ବ୍ୟବସ୍ଥା କରୁଛନ୍ତି। ବୋଧେ ଖୁବ୍ ଶୀଘ୍ର ଆସନ୍ତାକାଲିଠାରୁ ସେ ପୁରା ସେ ଧାରା ପୁରା ଆରମ୍ଭ ହୋଇଯିବ ଏବଂ ଭକ୍ତମାନେ ସୁବିଧାରେ ମହାପ୍ରସାଦ ପାଇକି ତାଙ୍କର ପିତୃପୁରୁଷ ଉଦ୍ଦେଶ୍ୟରେ ଦାନ କରିପାରିବେ।